ଆମେ କରିପାରିବୁ ନାହିଁ କାହିଁକି ନା ତା ବିଶ୍ୱାସରେ ନୁହ ତା ନିଶ୍ୱାସରେ ତୁ ଆମେ ବଳଦାତା ତୋ ସହିତ କେବେ ବିଶ୍ୱାସଘାତକତା କରିପାରିବୁନି କାହିଁକି ନା ତା ହୃଦୟରେ ନୁହ ତା ଜୀବନରେ ତୁ ସେ ଅଙ୍ଗୁଳି ଛୋଟ ବା କେହି ନୁହ ନିରାଶ୍ରୀ ବାପା ମା ଛୁଣ୍ଡ ସେ ମୋ ଜୀବନ ବଞ୍ଚିଥିଲା ସେଥିପାଇଁ ମୁଁ ତା ଘରକୁ ନେଇ ଆସିଛି ଏଇଟା କ'ଣ ମୋର ଏତେ ବଡ଼ ଦୋଷ ଏଠି ସମସ୍ତେ କହୁଛନ୍ତି ଭଲ କାମ କର ପର ଉପକାର କର ଏଠି ଭଲ କଲେ ଦୋଷ ମନ୍ଦ କଲେ ବି ଦୋଷ ଠିକ କଲେ ଦୋଷ ଭୁଲ କଲେ ବି ଦୋଷ ସେଇଥିପାଇଁ ମୁଁ ଆଉ କାହାକୁ ନୁହଁ ମୋ ନିଜକୁ ପଚାରୁଛି କହ କରେ ଗୌର ଦାସ କାହାର